ତତେ ମୁଁ ଏତେ କୈଫତ ଦେଇପାରିବିନି। ଶୁଣୁ, ତା ନମ୍ବରଟା ଦଉଛି, ଟିପେ, ତୁ ଡାଇରେକ୍ଟ ନନା ସାଙ୍ଗରେ କଥା ହେଇଯା। ହୁ ହୁ ନାୟକ ମର୍ଦ୍ଦରାଜ, ଏକଦମ ଚୁପ। ସେ ରାୟ ଚୌଧୁରୀର ଝିଅକୁ ବାହା ହେବା ପାଇଁ ମୋ ଭାଇ କେବେଠୁ ଲାଇନରେ ଅଛି। ଆଉ ତୁ ଯଦି ମଝିରେ ଷଣ୍ଢ ପୁରେଇବୁ, ମୁଁ ତୋ ପୁଅକୁ ଟିକି ଟିକି କରି କାଟିକି ଚମ ଛଡା ବୁଲା କୁକୁରଙ୍କୁ ଖୋଇଦେବି। ରଜ ପାଇଁ ଅନେକ ଅନେକ ଶୁଭେଚ୍ଛା ପୁରୋହିତ ମହାଶୟ। ଆପଣ ଆମ ଆଡ଼େ ଆସନ୍ତୁ, ଆମ ସାଙ୍ଗରେ ଏ ବର୍ଷ ରଜ ମନେଇବେ ଆଉ ଆପଣ ଆପଣଙ୍କ ଭାବି ବୋହୂକୁ ଦେଖି ଦେଇଯିବେ। Okay, we coming to seeing your ଝିଅ, ଓକେ। ମୁଁ ନାୟକ ମର୍ଦ୍ଦରାଜ କହୁଛି ରେ। ତୁ ହେଲୁ ଗାଈର ଗୋବର, ତୁ ହେଲୁ ପରମ ବର୍ବର, ତୁ ମୋ କିଣା ଚାକର। ଏଇ! ହାଛୁ! ଅବିନାଶ ରାୟ ଚୌଧୁରୀ ଏଇ ରଜରେ ସେ ତା ଝିଅର ବାହାଘର କରୁଛି। ତୁ ଆଉ ତୋର ଭାଇ ପାଟିରେ ଆଙ୍ଗୁଠି ପୁରେଇକି ଚୁଚୁମା ଚୁଚୁମି ଖେଳୁଥାଅ। ଆବେ, ସେ ଗଙ୍ଗା କାହାକୁ ବାହୁଛି ରେ? ଫରେନ ନନାର ପୁଅ ଗିରିଧାରୀ ପୁରୋହିତ ସାଙ୍ଗରେ ରେ। ଆବେ, ସେ ଫରେନ ନନାଟା ପୁଣି କିଏ ରେ? ହଟ୍, ତତେ ମୁଁ ଏତେ କୈଫତ ଦେଇପାରିବିନି। ଶୁଣୁ, ତା ନମ୍ବରଟା ଦଉଛି, ଟିପେ, ତୁ ଡାଇରେକ୍ଟ ନନା ସାଙ୍ଗରେ କଥା ହେଇଯା। ହୁ ହୁ ନାୟକ ମର୍ଦ୍ଦରାଜ, ଏକଦମ ଚୁପ। ସେ ରାୟ ଚୌଧୁରୀର ଝିଅକୁ ବାହା ହେବା ପାଇଁ ମୋ ଭାଇ କେବେଠୁ ଲାଇନରେ ଅଛି। ଆଉ ତୁ ଯଦି ମଝିରେ ଷଣ୍ଢ ପୁରେଇବୁ, ମୁଁ ତୋ ପୁଅକୁ ଟିକି ଟିକି କରି କାଟିକି ଚମ ଛଡା ବୁଲା କୁକୁରଙ୍କୁ ଖୋଇଦେବି। କଣ ହେଲା, କଣ ହେଲା ତମର? କଣ ହେଇଛି ନନା? ହେଲାଣି ରେ ବାନା ହଇରେ। ତା ସାଇଡ୍ ତୁ ସେ ରାୟ ଚୌଧୁରୀ ବାବୁଙ୍କ ଝିଅର ପ୍ରେମର ଜାଲରେ ପଡିଛୁ, ଆଉ this side ଆମ ପାଇଁ ମୃତ୍ୟୁର ଜାଲ ବୁଣା ହେଇଗଲାଣି ରେ। ମୁଁ ତ କୋଉ ରାୟଚୌଧୁରୀ ବାବୁଙ୍କୁ ଜାଣିନି। ତାଙ୍କ ଝିଅର ପ୍ରେମ ଜାଣିଲେ ମୁଁ କଣ ପଡିବି? What what what? ତା ମାନେ ତୁ ସେ ରାୟ ଚୌଧୁରୀ ବାବୁଙ୍କ ଘରକୁ ଯଜ୍ଞ କରିବାକୁ not gun? Not gun. ହେ ଭଗବାନ, ଇଏ କି କାଣ୍ଡ ଯେ? ହେଇଟି, ହେଲେ ଯଜ୍ଞ କିଏ କଲା? ମୁଁ କଲି ମା, ମୁଁ। ମୋ ସୁନା ପୁଅ, ମୋ ଗେଲା, ମୋ ରାଜା, କେମିତି ଅଛୁ ବାବା? ମା, ମୁଁ ଭଲ ଅଛି। ଆରେ, ହୁ ସନ୍, what ସନ୍? କେବେ ହେଲା? ତମେ ଯୋଉ ନେପାଳ ଯାଇନଥିଲ, ସେତେବେଳେ ଇଏ ହେଇଗଲା। ଓ, ତମର ଯୋଉ କଥା ନା, ଖାଲି ଆଜେ ବାଜେ ଚିନ୍ତା କରୁଛ। କଥା କଣ କି, ତମେ ଯେତେବେଳେ ନେପାଳ ଯାଇଥିଲ, ସେତେବେଳେ ଇଏ ମତେ ମା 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 କହିକି ନୂଆ ମା କରିଦେଲା। ହେଲେ ମାତେ, ଏ ଭଦ୍ର ବ୍ୟକ୍ତି କିଏ? ବାବୁରେ, ଇଏ ହଉଛନ୍ତି ତୋ ବାପା। ବାପା, ବାପା। ହେଲା, ଓକେ। ବାପା, ବାପା, ବାପା। Okay, okay. ତମର ଏ ପୁଅ ମତେ କି ବିପଦରେ ପକେଇଛି ତମେ ଜାଣିନ। ରାୟ ଚୌଧୁରୀ ଘର ଯଜ୍ଞ କରିବେ ବୋଲି ଗିରିଧାରୀ ପୁରୋହିତକୁ ଖୋଜୁଥିଲେ। ଏ ତମର କୁଳାଙ୍ଗାର ପୁଅ ମତେ ଦେଖେଇ ଗିରିଧାରୀ ପୁରୋହିତ ବୋଲି କହିଦେଲା। ତାପରେ ସେମାନେ ମତେ ସିଧା ଟେକି ନେଇ ଯଜ୍ଞରେ ବସେଇଦେଲେ। ତାପରେ କଣ ହେଲା ବାପା ଜାଣିଛ? ଏପଟେ ମୁଁ ଯଜ୍ଞ କରୁଛି ଆଉ ସେପଟେ ତାଙ୍କ ଘରର ସୁନ୍ଦରୀ ଜହ୍ନର ଛାତିରେ ମୋ ପ୍ରେମର ନିଆଁ ଖାଲି ହୁତୁ ହୁତୁ ହେଇ ଜଳୁଛି, ହୁତୁ ହୁତୁ। ତା ମାନେ ତୁ ସେଇ ରୋମିଓ ଦି ଲଭର ବୟ, ଆଉ ମୋ ପୁଅ ମିଛୁଟାରେ ହଣା ଖାଇବାକୁ ଯାଉଛି? ଆଜ୍ଞା। ଆଉ ସେଇଠିକି ଯିବାର ନାହିଁ। ନା ବାପା, ନା ନା, ଜମା ସେମିତି କୁହନ୍ତୁନି ଆପଣ। ଆପଣ ଦି ଜଣ ହେଲେ ମୋ ସାହା ଆଉ ଭରସା। ସେଠି ଖାଲି କିଛି ଦିନ ପାଇଁ ଚାଲନ୍ତୁ ଆଉ ମୋ ବାପା ମାଙ୍କ ପାଇଁ ପ୍ରକ୍ସି ପକାନ୍ତୁ। ମୋ ଅରିଜିନାଲ ବାପା ମା ପଳେଇ ଆସିଲେ ତାପରେ ଆପଣ ଦି ଜଣଙ୍କର ଛୁଟି। ନୋ ନୋ ନୋ, ଆମେ ସେଠିକି ଯିବୁ କାହିଁକି? ହଣା ଖାଇବୁ କାହିଁକି? ଆସିଲୁ। ରାୟଚୌଧୁରୀ ବଂଶର ଝିଅ ମେଞ୍ଚେ ଯୌତୁକ ଆଣିକି ଆସିବ। ନାୟକ ମର୍ଦ୍ଦରାଜ କହିଛି ଆମ ପୁଅକୁ ଠିକ ଠିକ କରି ନୈବେଦ୍ୟ ଚଢେଇ ଦବା, I mean ପିସିଂ ପିସିଂ। ନୈବେଦ୍ୟ ଚଢିବ ଯଦି ତାର ଚଢିବ, ଆକ୍ରମଣ ହେଲେ ତାରି ଉପରେ ହବ। ଆମ ପୁଅ କଣ ସେଠି ଥିବ କି? ଏଠି ଅନେଇଲ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆମେ ଯଦି ସେ ପୁଅର ବାପା ମା ହେଇକି ସେଠିକି ଯିବା ନା, ଏଠି ଅନେଇଲ, ଯୌତୁକ ଗଣ୍ଡାକ ଚଳୁ କରି ପାର ହେଇଯିବା। ବଟ୍ ନୋ ବଟ୍, ନୋ ଫଟ୍, ବୁଝିଲ? ଚାଲ। ଓକେ, ମାଇ ଟେମ୍ପରାରୀ ସନ୍। ଏ ବାହାଘର ହବା ପର୍ଯ୍ୟନ୍ତ ଆମେ ଦୁହେଁ ତମର ଟେମ୍ପରାରୀ ବାପା ମା ହେଲୁ।